ଅଧିକାର ତପସ୍ୱିନୀ କି ଶୁଣିକିରି ଆସିଅଛି ମୁଇଁ ତପସ୍ୱିନୀ ଝିଅ ଯେ ମୋର ଅଟଇ ତୋ ସ୍ୱାମୀକି ସସ୍ପେଣ୍ଡ କରାହେଇଯାଇଛି ମୁଁ ଆସିଥିଲି ମା ତମେ ଦେଖିଥିବ ତମେ ମୋ ଝିଅ ମା ତମେ ମୋ ଝିଅ ହେଲେ ଆଜି ତମକୁ ମୁଁ ଚୁଡ଼ି ପିନ୍ଧେଇବି ମା ବା ହାତ ଦେଖ ମା ତପସ୍ୱିନୀ ତମ ତପସ୍ୟାରେ ସ୍ୱୟଂ କଳିଯୁଗର କୃଷ୍ଣ ନବୀନ ପଟ୍ଟନାୟକ ନ୍ୟାୟ ଦେଇଛନ୍ତି ମା ମୋଟା ନା ଲେଖୁ ବି ଜାଣିପାରୁ ତପସ୍ୟାରେ ତୁ ହେଲୁ ଅମର ମୋ ତପସ୍ୱିନୀ ସିନ୍ଦୁର କିଏ ନେବେ ନାହିଁ ବ୍ରହ୍ମା ଶଙ୍କର ମୋ ତପସ୍ୱିନୀ ଆଜି ଶାଶୁଘର ହେଉଛି ହୁଡ଼ୁଟା ଟିକେ ମୋ ତପସ୍ୱିନୀ ତୁଅଟୁ ଝିଅ ମୋହର ତୁଅଟୁ ଝିଅ ମୋହର ତୁଅଟୁ ଝିଅ ମୋହର ଅଛି ତୋତେ ନେଇଯିବୁ ମୋଟା ଖୋଲ ତୋତେ ତୋ ସିନ୍ଦୁର ଅଧିକାର ସିନ୍ଦୁର ଲଗ ଦେଖିକିରି ନୟନରେ ଅୟ ମାଗିନା ତେଣୁକରି ଶୀଘ୍ର ଦେଖନ୍ତୁ ସିନ୍ଦୁର ଗୁଡା ତଳେ ପଡିଥିଲା ଆଜି